ଆମେ ଜାଣିସାରିଛେ ମୟୂରଭଞ୍ଜ ଜିଲ୍ଲା ବିଷୟରେ ଓ ବାଲେଶ୍ୱର ଜିଲ୍ଲା ବିଷୟରେ, ଆଜି ଆମେ ଭଦ୍ରକ ଜିଲ୍ଲା ବିଷୟରେ ଜାଣିବା। ବର୍ତ୍ତମାନ ଆମେ ଭଦ୍ରକ ଜିଲ୍ଲାର ଇତିହାସ ବା ହିଷ୍ଟ୍ରି ବିଷୟରେ ଜାଣିବା। ଯୁଗ ଯୁଗ ଧରି ଓଡ଼ିଶାର ସାମୁଦ୍ରିକ ତଥା କୃଷି କାର୍ଯ୍ୟ ବାଣିଜ୍ୟ କ୍ଷେତ୍ରରେ ଭଦ୍ରକ ଜିଲ୍ଲାର ଅବଦାନ ଇତିହାସର ଏକ ଅଂଶ। ମୋଗଲମାନଙ୍କ ଶାସନ କାଳରେ ଭଦ୍ରକ ଜିଲ୍ଲାଟି ବେଙ୍ଗଲ ପ୍ରେସିଡେନ୍ସିର ଏକ ପ୍ରଦେଶ ରୂପରେ ଥିଲା। ଧୀରେ ଧୀରେ ମୋଗଲମାନଙ୍କ ସାମ୍ରାଜ୍ୟ ଯେତେବେଳେ ଶକ୍ତି ହ୍ରାସ ହେଲା, ସେତେବେଳେ କନିକାମାନେ ଏବଂ କ୍ଷତ୍ରିୟମାନେ ଏହି ଭଦ୍ରକ ଜିଲ୍ଲାକୁ ଶାସନ କରିବାରେ ଆରମ୍ଭ କରିଥିଲେ। ଭଦ୍ରକ ଜିଲ୍ଲାଠାରେ ଏକ ବହୁ ପୁରାତନ ମନ୍ଦିର ଅଛି, ଯାହାର ନାମ ହେଲା ମା ଭଦ୍ରକାଳୀ ମନ୍ଦିର। ଏହି ମା ଭଦ୍ରକାଳୀ ମନ୍ଦିର ନାମକରଣରେ ହିଁ ଭଦ୍ରକ ସହରର ନାମକରଣ କରାହୋଇଅଛି। ଜୁନ ମାସ 1804 ମସିହାରେ ବ୍ରିଟିଶମାନେ ଯେତେବେଳେ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ଦଖଲ କଲେ, ସେତେବେଳେ କ'ଣ ହେଲା ନା, ଭଦ୍ରକ ସହରଟି ବାଲେଶ୍ୱର ଜିଲ୍ଲାର ଏକ ଅଂଶ ହୋଇ ରହିଗଲା। ଏବଂ 1828 ମସିହାରେ ଯେତେବେଳେ ବାଲେଶ୍ୱର ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ହେଲା, ସେତେବେଳେ ଭଦ୍ରକ ସହରଟି ବାଲେଶ୍ୱର ଜିଲ୍ଲାର ଏକ ସବ୍ ଡିଭିଜନ ରୂପରେ ଘୋଷଣା କରାଗଲା। 1993 1 ଏପ୍ରିଲ ଦିନ ବାଲେଶ୍ୱର ଜିଲ୍ଲାଠାରୁ ଭଦ୍ରକ ସବ୍ ଡିଭିଜନଟି ସମ୍ପୂର୍ଣ୍ଣ ରୂପରେ ଅଲଗା ହୋଇଗଲା ଏବଂ ଭଦ୍ରକ ନାମରେ ଏକ ଜିଲ୍ଲା ଗଠନ ହେଲା। 1920 ମସିହା ମହାତ୍ମା ଗାନ୍ଧୀଙ୍କର ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା ବ୍ରିଟିଶମାନଙ୍କ ବିରୁଦ୍ଧରେ, ସେହି ସମୟରେ ଭଦ୍ରକ ସହରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଭଦ୍ରକ ସହରର ଏହି ଆନ୍ଦୋଳନ ପ୍ରତି ଉତ୍ସାହ ଓ ଦେଶପ୍ରେମୀ ଦେଖି ମହାତ୍ମା ଗାନ୍ଧୀ ଖୁସି ହୋଇଗଲେ। ମାର୍ଚ୍ଚ ମାସ 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଭଦ୍ରକକୁ ଆସିଥିଲେ। 1922 ମସିହାରେ ସାଧାରଣ ଲୋକମାନେ ପ୍ରଥମ ଥର ପାଇଁ କନିକା ରାଜାମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଏବଂ ବିଜୟ ଲାଭ ମଧ୍ୟ କରିଥିଲେ ସାଧାରଣ ଲୋକମାନେ। ମସିହାରେ ମହାତ୍ମା ଗାନ୍ଧୀଙ୍କର ସିଭିଲ ଡିସୋବିଡେଣ୍ଟ ମୁଭମେଣ୍ଟ ବା ନାଗରିକ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନରେ ଭଦ୍ରକ ସହର ମଧ୍ୟ ଯୋଗଦାନ ଦେଇଥିଲା। ଏହି ସିଭିଲ ଡିସୋବିଡେଣ୍ଟ ମୁଭମେଣ୍ଟରେ ଭଦ୍ରକର ଦେଶପ୍ରେମ ଉତ୍ସାହରେ ଉତ୍ସାହିତ ହୋଇଥିଲେ। ଲୁଣ ନିୟମ ଖଣ୍ଡନ କରାଯାଇଥିଲା ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ସଫଳତା ହାସଲ ହୋଇଥିଲା। ଏହି ସଫଳତା ପଛରେ ହରିକୃଷ୍ଣ ମହତାବଙ୍କ ଭୂମିକା ଭଦ୍ରକ ସହରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। 1934 ମସିହାରେ ମହାତ୍ମା ଗାନ୍ଧୀ ଦ୍ୱିତୀୟ ଥର ପାଇଁ ଭଦ୍ରକକୁ ଆସିଥିଲେ, କାହିଁକି ନା ଭଦ୍ରକର ଦେଶପ୍ରେମ ଦେଖି ସେ ଖୁସି ହୋଇଯାଇଥିଲେ ଏବଂ ସେ ଦ୍ୱିତୀୟ ଥର ପାଇଁ ଭଦ୍ରକକୁ ଆସିଥିଲେ। ନୂଆସାହି ଆଶ୍ରମ ଗଦାଧରପୁର ଠାରେ ହରେକୃଷ୍ଣ ମହତାବଙ୍କର ଏକ ବାସଭବନ ଥିଲା, ସେଠାରେ ସେ ତାଙ୍କର ରାତ୍ର ଯାପନ କରିଥିଲେ। ପରେ ପରେ ସେ ହରିଜନ ଶ୍ରମିକମାନଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ସେ ଏକ ମହାନ ବ୍ୟକ୍ତିଙ୍କ ସହିତ ମଧ୍ୟ ସାକ୍ଷାତ କରିଥିଲେ, ଯାହାର ନାମ ହେଲା ବାଞ୍ଛାନିଧି ମହାନ୍ତି। ସେ ହେଉଛନ୍ତି ଇରାମ ଗ୍ରାମର ଏକ ଅଧିବାସୀ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସେଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ବାଞ୍ଛାନିଧି ମହାନ୍ତି ଏକ ଦେଶପ୍ରେମୀ ଗୀତ ଗାଇଥିଲେ ଏବଂ ଲୋକମାନଙ୍କ ମଧ୍ୟରେ ଜାତୀୟ ଚେତନାକୁ ଆକୃଷ୍ଟ କରିଥିଲେ ବା ଉତ୍ସାହିତ କରିଥିଲେ। ବର୍ତ୍ତମାନ ଆମେ ଭଦ୍ରକ ଡିଷ୍ଟ୍ରିକ୍ଟର ଜିଓଗ୍ରାଫି ଉପରେ ଆଲୋଚନା କରିବା। ଭଦ୍ରକ ଡିଷ୍ଟ୍ରିକ୍ଟଟି ଇଷ୍ଟ ସାଇଡ଼ରେ ବଙ୍ଗୋପସାଗର ସହିତ ବର୍ଡ଼ର ସେୟାର କରୁଛି ଏବଂ ନର୍ଥରେ ବାଲେଶ୍ୱର ସହିତ ବର୍ଡ଼ର ସେୟାର କରୁଛି, ନର୍ଥ ୱେଷ୍ଟରେ କେନ୍ଦୁଝର ସହିତ ବର୍ଡ଼ର ସେୟାର କରୁଛି ଏବଂ ସାଉଥ୍ ୱେଷ୍ଟରେ ଯାଜପୁର ସହିତ ବର୍ଡ଼ର ସେୟାର କରୁଛି ଏବଂ ସାଉଥରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି। ଭଦ୍ରକ ଡିଷ୍ଟ୍ରିକ୍ଟର ଟୋଟାଲ ଏରିଆ ହେଲା 2505 ସ୍କୋୟାର କିଲୋମିଟର। କେତେ? 2505 ସ୍କୋୟାର କିଲୋମିଟର। 1370ଟା ଗାଁ ଅଛି ବା ଭିଲେଜ ଅଛି, 7ଟା ବ୍ଲକ ଅଛି, 7ଟା ତହସିଲ ଅଛି ଓ 2ଟା ମ୍ୟୁନିସିପାଲ କର୍ପୋରେସନ ଅଛି, 2ଟା ଏନ୍ଏସି ଅଛି ଓ 218ଟା ପଞ୍ଚାୟତ ଅଛି। ଏଠାରେ ଗୋଟେ ହିଁ ମାତ୍ର ସବ୍ ଡିଭିଜନ ଅଛି, ଯେଉଁଟାକି ଭଦ୍ରକ ନାମରେ ହିଁ ଗୋଟେ ସବ୍ ଡିଭିଜନ ଏଠାରେ ଦେଖିବାକୁ ମିଳିବ। ବର୍ତ୍ତମାନ ଆମେ ଦେଖିବା ଭଦ୍ରକ ଡିଷ୍ଟ୍ରିକ୍ଟରେ କେଉଁ ପ୍ରକାର ଜଳବାୟୁ ବା କ୍ଲାଇମେଟ୍ ଦେଖିବାକୁ ମିଳିଥାଏ।
ଭଦ୍ରକ ଡିଷ୍ଟ୍ରିକ୍ଟରେ ସାଧାରଣ ଭାବରେ ହାଇ ହ୍ୟୁମିଡିଟି ବା ଆର୍ଦ୍ରତା ଦେଖିବାକୁ ମିଳିଥାଏ, ଯାହାଫଳରେ ଏଠାରେ ଅଧିକ ମାତ୍ରାରେ ଗୁଳୁଗୁଳି ଦେଖିବାକୁ ମିଳିଥାଏ। ସନ୍ଧ୍ୟା ସମୟରେ ଭଦ୍ରକ ଡିଷ୍ଟ୍ରିକ୍ଟଠାରେ ଥଣ୍ଡା ପବନ ଅନୁଭବ ହୋଇଥାଏ, କାହିଁକି ନା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ହୋଇଥିବା ହେତୁ ଏଠାରେ ଥଣ୍ଡା ପବନ ଅନୁଭୂତ ହୋଇଥାଏ। ମେ ମାସରେ ଏଠାରେ ଅଧିକ ମାତ୍ରାରେ ଖରା ହୁଏ ଏବଂ ଡିସେମ୍ବର ମାସରେ ଏଠାରେ ଅଧିକ ମାତ୍ରାରେ ଥଣ୍ଡା ହୋଇଥାଏ। ବେଳେବେଳେ ଡିସେମ୍ବର ସିଜନରେ ଏଠାରେ କୁହୁଡ଼ି ଦେଖିବାକୁ ମିଳିଥାଏ। ଜୁନ୍ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ମୌସୁମୀ ଭଦ୍ରକକୁ ଛୁଇଁଥାଏ, ଯାହାଫଳରେ ବର୍ଷାର ଆଗମନ ହୋଇଯାଇଥାଏ ଭଦ୍ରକ ଡିଷ୍ଟ୍ରିକ୍ଟଠାରେ ଏବଂ ବୁନ୍ଦାବୁନ୍ଦା ଜଳ ପଡ଼ିବାର ଆରମ୍ଭ ହୋଇଥାଏ। ବର୍ତ୍ତମାନ ଆମେ ଭଦ୍ରକ ଜିଲ୍ଲାର ମୁଖ୍ୟ ରିଭର ଗୁଡ଼ାକ ଉପରେ ଆଲୋଚନା କରିବା। ଭଦ୍ରକ ଜିଲ୍ଲାର ମୁଖ୍ୟ ରିଭର ହେଲା ସାଳନ୍ଦୀ ରିଭର ଏବଂ ବୈତରଣୀ ରିଭର। ଏହି ଦୁଇଟା ହେଉଛି ଭଦ୍ରକ ଜିଲ୍ଲାର ମେଜର ନଦୀ ବୋଲି ଆମେ କହିଥାଉ। ବର୍ତ୍ତମାନ ଆମେ ଭଦ୍ରକ ଡିଷ୍ଟ୍ରିକ୍ଟର ଟ୍ରାନ୍ସପୋର୍ଟ ସିଷ୍ଟମ ଉପରେ ଦେଖିବା। ଭଦ୍ରକ ଡିଷ୍ଟ୍ରିକ୍ଟକୁ ଏକ ମେଜର ନ୍ୟାସନାଲ ହାଇୱେ କନେକ୍ସନ୍ କରୁଛି, ଯାହାକୁ ଆମେ ଚେନ୍ନାଇ କୋଲକାତା ହାଇୱେ ବୋଲି କହିଥାଉ। ଏହି ନ୍ୟାସନାଲ ହାଇୱେଟି NH-16 ନାମରେ ପରିଚିତ। ଏହା ଭଣ୍ଡାରୀ ପୋଖରୀ ଏବଂ ଭଦ୍ରକ ଦେଇକି ଯାଉଅଛି। ଭଦ୍ରକ ଡିଷ୍ଟ୍ରିକ୍ଟର ମୁଖ୍ୟ ସହର ଗୁଡ଼ିକ ହେଲା ବାସୁଦେବପୁର, ଭଦ୍ରକ, ବନ୍ତ, ଭଣ୍ଡାରୀ ପୋଖରୀ, ଧାମନଗର, ତିନ୍ଟି ଏବଂ ଚାନ୍ଦବାଲି। ବର୍ତ୍ତମାନ ଆମେ ଦେଖିବା ଭଦ୍ରକ ଡିଷ୍ଟ୍ରିକ୍ଟର ରେଲୱେ ସିଷ୍ଟମ। ଭଦ୍ରକ ଠାରେ ଏକ ସୁନ୍ଦର ରେଲୱେ ଷ୍ଟେସନ ଅଛି, ଯାହାକୁ ଆମେ ଚରମ୍ପା ରେଲୱେ ଷ୍ଟେସନ ବା ଭଦ୍ରକ ରେଲୱେ ଷ୍ଟେସନ ମଧ୍ୟ କହିଥାଉ। ଭଦ୍ରକ ଡିଷ୍ଟ୍ରିକ୍ଟରେ କୌଣସି ଆକ୍ଟିଭ ଏୟାରପୋର୍ଟ ନାହିଁ କି ଏୟାରପୋର୍ଟ ସିଷ୍ଟମ ନାହିଁ। ଏହାର ପାଖ ଏୟାରପୋର୍ଟ ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଯାହାକି ଭୁବନେଶ୍ୱରରେ ଅଛି, ଏବଂ ସେକେଣ୍ଡ ନିୟରେଷ୍ଟ ହେଲା ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ, ଯେଉଁଟାକି କୋଲକାତାରେ ଅଛି। ଭଦ୍ରକ ଡିଷ୍ଟ୍ରିକ୍ଟରେ ଏକ ମେଜର ସି ପୋର୍ଟ ଦେଖିବାକୁ ମିଳିଥାଏ, ଯାହାର ନାମ ଆମେ ଧାମରା ସି ପୋର୍ଟ ମଧ୍ୟ କହିଥାଉ। ଏହି ସି ପୋର୍ଟଟି ଆଦାନୀ ଗ୍ରୁପର ସି ପୋର୍ଟ ହୋଇଅଛି। ଏହା ଭଦ୍ରକ ସହରର ଇକୋନୋମିକୁ ଡେଭଲପ୍ କରିବା ପାଇଁ ଅଧିକ ମାତ୍ରାରେ ହେଲ୍ପ କରୁଅଛି। ବର୍ତ୍ତମାନ ଆମେ ଭଦ୍ରକ ଜିଲ୍ଲାର 2011 ସେନ୍ସସ୍ ରିପୋର୍ଟ ବା ଜନଗଣନା ରିପୋର୍ଟ ଉପରେ ଆଲୋଚନା କରିବା। ଏହି ରିପୋର୍ଟ ଅନୁସାରେ ଭଦ୍ରକ ଡିଷ୍ଟ୍ରିକ୍ଟର ଟୋଟାଲ ପପୁଲେସନ ହେଲା 1,07,463, କେତେ 1,07,463। ସେଥିମଧ୍ୟରୁ ମେଲ୍ ମାନଙ୍କର ସଂଖ୍ୟା ଅଛି 55,090 ଏବଂ ଫିମେଲ୍ ମାନଙ୍କର ସଂଖ୍ୟା ଅଛି 52,373 ଏବଂ 0 ଠାରୁ 6 ଇୟର୍ ଭିତରେ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କର ସଂଖ୍ୟା ହେଲା 13,138। 2011 ସେନ୍ସସ୍ ରିପୋର୍ଟ ଅନୁସାରେ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଲିଟେରାସି ବା ସ୍ୱାକ୍ଷରତା ହାର କେତେ ଅଛି ଦେଖିବା। ଭଦ୍ରକ ଜିଲ୍ଲାରେ ଲିଟେରାସି ରେଟ୍ ହେଲା 79.49%। ଏଥିମଧ୍ୟରୁ ମେଲ୍ ମାନଙ୍କର ଲିଟେରାସି ରେଟ୍ ହେଲା 83.99% ଏବଂ ଫିମେଲ୍ ମାନଙ୍କର ଲିଟେରାସି ରେଟ୍ ହେଲା 74.77%। ମେଲ୍ ମାନଙ୍କ ତୁଳନାରେ ଫିମେଲ୍ ମାନଙ୍କର ଲିଟେରାସି ରେଟ୍ କମ୍ ଅଛି। 2011 ଜନଗଣନା ବା ସେନ୍ସସ୍ର ରିପୋର୍ଟ ଅନୁସାରେ ଭଦ୍ରକ ଜିଲ୍ଲାରେ କେଉଁ ଧର୍ମର ଲୋକ କେତେ ପରିମାଣରେ ଅଛନ୍ତି ବର୍ତ୍ତମାନ ଦେଖିବା। ଏହି ରିପୋର୍ଟ ଅନୁସାରେ ଜଣାପଡ଼େ ଯେ ଏଠାରେ ହିନ୍ଦୁମାନଙ୍କର ସଂଖ୍ୟା ହେଲା 59.79% ଏବଂ ଇସଲାମ ବା ମୁସଲିମ ମାନଙ୍କର ସଂଖ୍ୟା ହେଲା 39.56% ଏବଂ ଅନ୍ୟ ଧର୍ମର ଲୋକମାନଙ୍କର ସଂଖ୍ୟା ଏଠି ହେଲା 0.24%। 2011 ସେନ୍ସସ୍ ରିପୋର୍ଟ ଅନୁସାରେ ଭଦ୍ରକ ଜିଲ୍ଲାରେ କେଉଁ ଲାଙ୍ଗୁଏଜ୍ କେତେ ପରିମାଣରେ ବା କେଉଁ ଭାଷା କେତେ ପରିମାଣରେ ବ୍ୟବହାର ଦେଖିବା। ଏହି ରିପୋର୍ଟର ଅନୁସାରେ ଜଣାପଡ଼େ ଯେ ଏଠି ସବୁଠାରୁ ଅଧିକ ପରିମାଣରେ ଓଡ଼ିଆ ଲାଙ୍ଗୁଏଜ୍ ବ୍ୟବହାର ହୁଏ, ଯାହାର ପରସେଣ୍ଟ ଅଛି 90.56% ଏବଂ ସେକେଣ୍ଡରେ ଅଛି ଉର୍ଦ୍ଦୁ ଲାଙ୍ଗୁଏଜ୍, ଯାହାକି 6.61% ଏବଂ ଥାର୍ଡ଼ରେ ବେଙ୍ଗଲୀ ଲାଙ୍ଗୁଏଜ୍ ମଧ୍ୟ ଏଠି ବ୍ୟବହାର ହୁଏ 1.46% ଏବଂ ଅନ୍ୟାନ୍ୟ ଭାଷାର ଲାଙ୍ଗୁଏଜ୍ ମଧ୍ୟ ଏଠି ବ୍ୟବହାର ହୁଏ ବା ଅନ୍ୟାନ୍ୟ ଭାଷା ମଧ୍ୟ ଏଠି ବ୍ୟବହାର ହୁଏ, ଯାହାକି 1.37%। ବର୍ତ୍ତମାନ ଆମେ ଦେଖିବା ଭଦ୍ରକ ଡିଷ୍ଟ୍ରିକ୍ଟର ଫେମସ୍ ଟୁରିଷ୍ଟ ପ୍ଲେସ୍। ବାସୁଦେବପୁର ଠାରୁ ମାତ୍ର 16 କିମି ଦୂରରେ ଇରାମ ନାମକ ଏକ ଭିଲେଜ୍ ଦେଖିବାକୁ ମିଳିଥାଏ। ଏହି ଭିଲେଜ୍ଟି ପ୍ରାକୃତିକ ପରିବେଶର ଏକ ସୁରକ୍ଷା କବଚ ବୋଲି ସେହି ସମୟରେ ଲୋକମାନେ ମାନି ଆସୁଛନ୍ତି, କାହିଁକି ନା ଇରାମ ଭିଲେଜ୍ର ପୂର୍ବ ସାଇଡ଼୍ରେ ବଙ୍ଗୋପସାଗର ଅଛି ଏବଂ ପଶ୍ଚିମ ଏବଂ ଉତ୍ତର ସାଇଡ଼୍ରେ କାଂସବାଂଶ ନଦୀ ଅଛି ଏବଂ ଗମେଇ ନଦୀ, ଗୋଟିଏ ପାର୍ଶ୍ୱରେ ହିଁ ବାଟ ଅଛି। ସେଥିପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ଏହାକୁ ଏକ ସୁରକ୍ଷା ସ୍ଥଳ ବୋଲି
ସେମାନେ କ'ଣ କରିଥିଲେ, ମିଟିଂ ଆୟୋଜନ କରିଥିଲେ ବା ସଭା ଆୟୋଜନ କରିଥିଲେ କାହା ବିରୁଦ୍ଧରେ, ବ୍ରିଟିଶମାନଙ୍କ ବିରୁଦ୍ଧରେ। 28 ସେପ୍ଟେମ୍ବର 1942 ଦିନ ସ୍ୱାଧୀନତା ସଂଗ୍ରାମୀମାନେ ଏଠାରେ ଏକ ସଭା ଆୟୋଜନ କରିଥିଲେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଭାରତ। ତ ଏହି ଖବରଟି କିଏ ପାଇଲା, ବାସୁଦେବପୁର ଠାରୁ ଯେ ପୋଲିସ ଷ୍ଟେସନରେ ଯିଏ ଥିଲେ DCP କୁଞ୍ଜ ବିହାରୀ ମହାନ୍ତି, ସେ ଯେତେବେଳେ ଏହି ଖବରଟି ପାଇଲେ ତ ସେ ହଠାତ୍ ଆସିଥିଲେ ଏହି ଇରାମ ଭିଲେଜକୁ, ଏବଂ ସନ୍ଧ୍ୟା 6 ଘଣ୍ଟା ଅଧେରେ ଏହି ଇରାମ ଭିଲେଜ ଠାରେ ଯେଉଁ ସଭା ଚାଲିଥିଲା ହଠାତ୍ ତାଙ୍କ ଉପରକୁ ଗୁଳି ଆକ୍ରମଣ କରିଥିଲେ। ତ ଯାହାଫଳରେ ଏଠାରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ ବା ଶହୀଦ ହୋଇଯାଇଥିଲେ, ପୋଲିସର ଗୁଳିରେ ଲୋକମାନେ ଶହୀଦ ହୋଇଯାଇଥିଲେ। ଏହି ପୋଲିସମାନଙ୍କ ଗୁଳିରେ ସେଠାରେ 30 ଲୋକ ଶହୀଦ ହୋଇଯାଇଥିଲେ ଏବଂ 56 ଲୋକ ଆହତ ହୋଇଯାଇଥିଲେ ଏହି ସ୍ଥାନ। ସେଥିପାଇଁ ଇରାମ ଭିଲେଜକୁ ଭାରତର ସେକେଣ୍ଡ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ମଧ୍ୟ କୁହାଯାଏ, ଏବଂ ସେକେଣ୍ଡ ଜାଲିଆନାୱାଲା ବାଗ ମଧ୍ୟ କୁହାଯାଇଥାଏ। ଯେପରିକି ଜାଲିଆନାୱାଲା ବାଗରେ ଜେନେରାଲ ଡାୟର ନେତୃତ୍ୱ ନେଇଥିଲେ, ସେହିଭଳିଆ ଏଠାରେ DCP କୁଞ୍ଜ ବିହାରୀ ଜେନେରାଲ ଡାୟରଙ୍କ ନେତୃତ୍ୱ ନେଲା ପରିକା କରିକି କ'ଣ କଲେ, ଇରାମ ଭିଲେଜର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ସେଥିପାଇଁ ଏହି ଭିଲେଜକୁ ରକ୍ତ ତୀର୍ଥ ମଧ୍ୟ ବୋଲି କୁହାଯାଏ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଶହୀଦମାନଙ୍କର ଏକ ସ୍ତମ୍ଭ, ଯାହାକି ଆମେ ପ୍ରାର୍ଥନା କରିଅଛୁ ତାଙ୍କର ଆତ୍ମା ଶାନ୍ତି ପାଇଁ। ଭଦ୍ରକ ଡିଷ୍ଟ୍ରିକ୍ଟରେ ଏକ ପ୍ରସିଦ୍ଧ ମନ୍ଦିର ଦେଖିବାକୁ ମିଳିଥାଏ, ଯାହାର ନାମ ହେଲା ବାବା ଆଖଣ୍ଡଳମଣି ମନ୍ଦିର। ଏହି ମନ୍ଦିରଟି ଆରଡ଼ି ଗ୍ରାମର ବୈତରଣୀ ନଦୀ କୂଳରେ ଅବସ୍ଥିତ। ମାଇଥୋଲୋଜି କଥା ଅନୁସାରେ ବା ପୁରାଣ କଥା ଅନୁସାରେ ଲୋକମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ରାଜା ଶାସନ କରୁଥିଲେ ଏଠାକାର ଏକ ରାଜା ନୀଳାଦ୍ରି ସମର ସିଂ, ସେ ଯେତେବେଳେ ଏଠାରେ ଶାସନ କରୁଥିଲେ ସେହି ସମୟରେ ଭଗବାନ ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ବା ସ୍ୱପ୍ନରେ ଆସି କହିଥିଲେ ଯେ ମୋର ଏକ ଆତ୍ମା ଏହି ମାଟି ତଳେ ପୋତି ହୋଇ ରହିଅଛି ଏକ ପଥର ସଦୃଶ୍ୟରେ। ତାପରେ ସେହି ନୀଳାଦ୍ରି ରାଜା କ'ଣ କଲେ ବା ସେହି ସମର ରାଜା କ'ଣ କଲେ, ଏହି ମାଟି ତଳୁ ଏ ପଥରଟିକୁ ବାହାର କରିବା ଆରମ୍ଭ କଲେ। ପାଖାପାଖି ଏହା 350 ବର୍ଷ ତଳେ ଏହି ଘଟଣାଟି ହୋଇଥିଲା। ଯେତେବେଳେ ସେ ମାଟି ତଳୁ ଏହି ପଥରଟିକୁ ବାହାର କରିଛନ୍ତି, ଦେଖିଛନ୍ତି ଏବଂ ସେ ଆଶ୍ଚର୍ଯ୍ୟ ହୋଇଗଲେ, ଏବଂ ସେହି ଦିନଠାରୁ ଏଠାରେ ବହୁତ ପୂଜା ଆରାଧନା ହୋଇଆସୁଅଛି ଏବଂ ଏଠାକୁ ଏକ ବହୁତ ପ୍ରସିଦ୍ଧ ଶିବଲିଙ୍ଗ ବୋଲି ସେଦିନ ପରିଚିତ କରାଗଲା। ଭଦ୍ରକ ଡିଷ୍ଟ୍ରିକ୍ଟ ଠାରେ ଆଉ ଏକ ପ୍ରସିଦ୍ଧ ମନ୍ଦିର ଦେଖିବାକୁ ମିଳିଥାଏ, ଯାହାର ନାମ ହେଲା ଶ୍ରୀ ବିରଞ୍ଚି ନାରାୟଣ ମନ୍ଦିର। ଏହି ମନ୍ଦିରଟି ଭଦ୍ରକ ଠାରୁ ମାତ୍ର 15 କିଲୋମିଟର ନର୍ଥରେ ଅବସ୍ଥିତ ଅଛି। ଚାନ୍ଦବାଲି ଯିବା ରାସ୍ତାରେ ଏକ ଗ୍ରାମ ପଡ଼ିବ, ଯେଉଁ ଗ୍ରାମର ନାଁ ହେଲା ପାଳିଆ ଗ୍ରାମ। ସେହି ଗ୍ରାମରେ ଏହି ମନ୍ଦିରଟି ଦେଖିବାକୁ ମିଳିବ। ଏହି ମନ୍ଦିର ଠାରେ ସୂର୍ଯ୍ୟନାରାୟଣଙ୍କ ପୂଜା କରା ହୋଇଥାଏ, ସୂର୍ଯ୍ୟଙ୍କର ପୂଜା କରା ହୋଇଥାଏ। ସୂର୍ଯ୍ୟଙ୍କର ଅନ୍ୟ ନାମ ହେଲା ବିରଞ୍ଚି ନାରାୟଣ। ଏହି ମନ୍ଦିରରେ ସୂର୍ଯ୍ୟଙ୍କର ମୂର୍ତ୍ତିଟି 7ଟା ଘୋଡ଼ା ଉପରେ ଥିବାର ଦେଖାଯାଇଥାଏ। ଭଦ୍ରକ ଡିଷ୍ଟ୍ରିକ୍ଟ ଠାରେ ଆଉ ଏକ ପ୍ରସିଦ୍ଧ ମନ୍ଦିର ଦେଖିବାକୁ ମିଳିଥାଏ, ଯାହାକି ମା ଧାମରାଇ ମନ୍ଦିର। ଏହି ମନ୍ଦିରଟି ଏକ ପ୍ରତ୍ୟକ୍ଷ ଦେବୀ ରୂପରେ ପୂଜା ପାଏ ଏଠାରେ। ଏହି ମନ୍ଦିରର ବର୍ତ୍ତମାନ ଆମେ କିଛି ମାଇଥୋଲୋଜି ବା ପୁରାଣ କଥା ବା ଲୋକ କଥା ବିଷୟରେ ଜାଣିବା। ଏଠାକାର ଲୋକମାନେ କହିବା କଥା ଅନୁସାରେ ବିଶ୍ୱାସ କରାଯାଏ ଯେ ମା ଧାମରାଇ ଏବଂ ତାଙ୍କ 5 ଭଉଣୀ ଗୋଟେ ଠାରେ ମିଶିକି ରହୁଥିଲେ। ମା ଧାମରାଇ ସେଥିମଧ୍ୟରୁ କେବଳ ସାଧା ହିଁ ଖାଉଥିଲେ, ଆଉ ତାଙ୍କର 5 ଭଉଣୀ ଯାକ ଆଇଁଷ ଖାଉଥିଲେ। ତ ସେଥିପାଇଁ ତାଙ୍କର 5 ଭଉଣୀ ଯାକ ମା ଧାମରାଇକୁ ସମୁଦ୍ର ମଧ୍ୟକୁ ଠେଲି ଦେଇଥିଲେ। ମା ଧାମରାଇ ସମୁଦ୍ର ଠାରୁ ଭାସି ଭାସି ଆସୁଥିଲା ବେଳେ 2ଟା ମାଛ ଧରାଳି ସନାତନ ଦଳେଇ ଓ ବୁଲେଇ ବେହେରା ମାଛ ଧରିବାକୁ ଯାଉଥିଲେ। ତାଙ୍କର ମାଛ ଜାଲରେ ମା ଧାମରାଇ ଛନ୍ଦି ହୋଇଯାଇଥିଲା। ତାପରେ ପରେ କ'ଣ କଲେ, ମା ଧାମରାଇକୁ ସେମାନେ ସେଠାରୁ ଉଦ୍ଧାର କଲେ ଏବଂ ମାଛ ଧରାଳିଙ୍କ ଘରକୁ ନେଇକି ଗଲେ ଓ ସେଠାରେ ପୂଜା କରିବା ଆରମ୍ଭ କଲେ ମା ଧାମରାଇକୁ। ସେହି ସମୁଦ୍ର ଡିଷ୍ଟ୍ରିକ୍ଟକୁ କନିକ ରାଜାମାନେ ଶାସନ କରୁଥିଲେ। କନିକ ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କର ସ୍ତ୍ରୀଙ୍କୁ ସ୍ୱପ୍ନ ହେଲା ସେହି ରାତିରେ ଯେ ସେଠାରେ ଏକ ମନ୍ଦିର ନିର୍ମାଣ କର, ଏବଂ ସେଠାରେ ମା ଧାମରାଇ ନାମକ ଏକ ମନ୍ଦିର ନିର୍ମାଣ କରିବାକୁ ତାଙ୍କ ସ୍ୱାମୀଙ୍କୁ ସେ କହିଥିଲେ। ତାଙ୍କ ସ୍ୱାମୀ କିଏ ଥିଲେ, ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ। ଏବଂ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ତାଙ୍କ ସ୍ତ୍ରୀକୁ କଥା ରଖିବା ପାଇଁ ବା ତାଙ୍କ ସ୍ତ୍ରୀ କଥା ରଖିବା ପାଇଁ ଏଠାରେ ଏକ ମନ୍ଦିର ତିଆରି କରିଥିଲେ, ଯାହାକି ବର୍ତ୍ତମାନ ପ୍ରସିଦ୍ଧ ମନ୍ଦିର ମା ଧାମରାଇ ମନ୍ଦିର ନାମରେ ପରିଚିତ। ଏହି
ଭଦ୍ରକ ସହରଠାରେ ଏକ ପୁରାତନ ମନ୍ଦିର ଦେଖିବାକୁ ମିଳିଥାଏ, ଯାହାର ନାମ ହେଲା ମା ଭଦ୍ରକାଳୀ ମନ୍ଦିର। ଏହି ମନ୍ଦିରଟି ଭଦ୍ରକ ଠାରୁ ମାତ୍ର 5 କିମି ଦୂରଠାରେ ଅବସ୍ଥିତ ହୋଇଅଛି। ଏହି ମନ୍ଦିରର ନାମକରଣ ଅନୁସାରେ ହିଁ ଭଦ୍ରକର ନାମକରଣ କରାହୋଇଅଛି। ଏହା ଭଦ୍ରକ ଠାରୁ ସବୁଠାରୁ ପୁରାତନ ମନ୍ଦିର ବୋଲି କୁହାଯାଏ। ଏହି ଭଦ୍ରକାଳୀ ହେଉଛି ଭଦ୍ରକ ସହରର ରକ୍ଷଣାବେକ୍ଷଣ ଏବଂ ଇଷ୍ଟ ଦେବୀ ବୋଲି ଭଦ୍ରକ ସହରର ଲୋକମାନେ ଏହାକୁ ବିଶ୍ୱାସ ଏବଂ ଭରସା ରଖିଥାନ୍ତି। ସେଥିପାଇଁ ଏଠାକାର ମୁଖ୍ୟ ପର୍ବ ହେଉଛି କାଳୀ ପୂଜା। ଭଦ୍ରକ ସହରରେ ଏକ ସୁନ୍ଦର ମସଜିଦ ଦେଖିବାକୁ ମିଳିଥାଏ, ଯାହାକି ସାହି ମସଜିଦ ନାମରେ ପରିଚିତ। ଏହି ମସଜିଦଟି ବହୁତ ପୁରାତନ ଏବଂ ଓଲ୍ଡେଷ୍ଟ ଯୁଗର ମସଜିଦ ମଧ୍ୟ ଏହାକୁ କହିଥାନ୍ତି। ସେଥିପାଇଁ ଏଠାକୁ ବହୁତ ଶ୍ରଦ୍ଧାଳୁ ବା ମୁସଲିମ ଲୋକମାନେ ଏଠାକୁ ଆସିଥାନ୍ତି। ବର୍ତ୍ତମାନ ଆମେ ଦେଖିବା ଭଦ୍ରକ ଜିଲ୍ଲାର ଇକୋନୋମି ବା ଅର୍ଥନୀତି। ସାଧାରଣ ଭାବରେ ଭଦ୍ରକ ଜିଲ୍ଲାର ଲୋକମାନେ କୃଷି କାର୍ଯ୍ୟ ଉପରେ ନିର୍ଭର ଥାନ୍ତି, ଯେମିତିକି ମାଛ ଚାଷ କରିଥାନ୍ତି ଏବଂ ଚିଙ୍ଗୁଡ଼ି ଚାଷ ମଧ୍ୟ ଅନେକ କୃଷକ କରିଥାନ୍ତି। ସେଭଳିଆ ଅନେକ କୃଷକମାନେ କୃଷି କାର୍ଯ୍ୟ ଯେପରିକି ଧାନ ଚାଷ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ପନିପରିବା ଚାଷ ମଧ୍ୟ କରିଥାନ୍ତି। ସେଭଳିଆ ଅନେକ ଛୋଟ ବଡ଼ ଇଣ୍ଡଷ୍ଟ୍ରି ମଧ୍ୟ ଭଦ୍ରକରେ ଦେଖିବାକୁ ମିଳିଥାଏ। ଏହା ମଧ୍ୟ ଇକୋନୋମି କ୍ଷେତ୍ରରେ ଆଗକୁ ନେଇଅଛି ଭଦ୍ରକ ସହରକୁ। ସେଭଳିଆ ଭଦ୍ରକ ସହରଠାରେ ଏକ ସୁନ୍ଦର ସି ପୋର୍ଟ ଦେଖିବାକୁ ମିଳିଥାଏ, ଯେଉଁଟାକୁ ଆମେ ଧାମରା ସି ପୋର୍ଟ, ତାହା ମଧ୍ୟ ଭଦ୍ରକର ଇକୋନୋମି ବା ଅର୍ଥନୀତି ଉପରେ ସୁଦୃଢ଼ ଅଛି। ବର୍ତ୍ତମାନ ଆମେ ଦେଖିବା ଭଦ୍ରକ ଜିଲ୍ଲାର ଫେଷ୍ଟିଭାଲ କ'ଣ। ଭଦ୍ରକ ଜିଲ୍ଲାରେ ସବୁ ପ୍ରକାର ଫେଷ୍ଟିଭାଲକୁ ସମାନ ରୂପରେ ପାଳନ କରିଥାନ୍ତି। ସେଥିମଧ୍ୟରୁ ତାଙ୍କର ମୁଖ୍ୟ ଫେଷ୍ଟିଭାଲ ହେଲା କାଳୀ ପୂଜା, କାହିଁକି ନା ମା କାଳୀଙ୍କ ନାମରେ ବା ମା ଭଦ୍ରକାଳୀଙ୍କ ନାମରେ ଭଦ୍ରକ ଜିଲ୍ଲାର ନାମକରଣ ହୋଇଅଛି। ସେଥିପାଇଁ ଭଦ୍ରକ ଜିଲ୍ଲାରେ ସବୁଠାରୁ ମୁଖ୍ୟ ଭାବରେ ପାଳନ କରିଥାନ୍ତି କାଳୀ ପୂଜାକୁ, ଏବଂ ମୁସଲିମ ଲୋକମାନେ ସବୁଠାରୁ ମୁଖ୍ୟ ଭାବରେ ତାଙ୍କର ଇଦ୍ ପର୍ବକୁ ପାଳନ କରିଥାନ୍ତି। ବର୍ତ୍ତମାନ ଆମେ ଦେଖିବା ଭଦ୍ରକ ଜିଲ୍ଲାର ଡ୍ୟାନ୍ସ ଫର୍ମ। ଭଦ୍ରକ ଜିଲ୍ଲାରେ ମୁଖ୍ୟ ଭାବରେ 2ଟା ଡ୍ୟାନ୍ସ ଫର୍ମ ଦେଖିବାକୁ ମିଳୁଅଛି, ଯେଉଁଟାକି ଲୌଡ଼ି ଖେଳ ଏବଂ ଗୌଡ଼ ନାଚ ଡ୍ୟାମ୍। ଏହି 2ଟା ଡ୍ୟାନ୍ସଟି ପ୍ରାୟତଃ ଆମକୁ କୋଷ୍ଟାଲ ଏରିଆରେ ଦେଖିବାକୁ ମିଳିଥାଏ, ଯେମିତି ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଏହିସବୁ କୋଷ୍ଟାଲ ଏରିଆ ଗୁଡ଼ାକରେ ଏହି ଡ୍ୟାନ୍ସକୁ ଏକ ତାଙ୍କର ଟ୍ରାଇବାଲ ଡ୍ୟାନ୍ସ ବା ମୁଖ୍ୟ ଡ୍ୟାନ୍ସ ଭାବରେ ମାନି ନେଇଥାନ୍ତି। ବର୍ତ୍ତମାନ ଆମେ ଭଦ୍ରକ ଜିଲ୍ଲାର କେଉଁ କେଉଁ ଡ୍ୟାମ୍ ଅଛି ଦେଖିବା। ଭଦ୍ରକ ଜିଲ୍ଲାର ସବୁଠାରୁ ମୁଖ୍ୟ ଡ୍ୟାମ୍ ହେଲା ଘୁଷୁଡ଼ା ଡ୍ୟାମ୍। ଏହି ଡ୍ୟାମ୍ଟି ସବୁଠାରୁ ମୁଖ୍ୟ ଡ୍ୟାମ୍ କାହାର ଭଦ୍ରକର ସବୁଠାରୁ ମୁଖ୍ୟ ଡ୍ୟାମ୍ ହେଉଛି ଘୁଷୁଡ଼ା ଡ୍ୟାମ୍। ଏହି ଡ୍ୟାମ୍ଟି ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ବର୍ତ୍ତମାନ ଆମେ ଦେଖିବା ଭଦ୍ରକ ଜିଲ୍ଲାରେ କେଉଁ କେଉଁ ସ୍କୁଲ ଏବଂ କଲେଜ ଅଛି। ଭଦ୍ରକ ଜିଲ୍ଲାରେ ସ୍ୱୟଂଶାସିତ ମହାବିଦ୍ୟାଳୟ ବା ଅଟୋନମସ୍ କଲେଜ ଦେଖିବାକୁ ମିଳେ, ଏବଂ ITI ସେଣ୍ଟର ମଧ୍ୟ ଦେଖିବାକୁ ମିଳୁଅଛି। ଏବଂ 1882 ମସିହାରେ ଯେତେବେଳେ ଓଡ଼ିଶାର ସବୁଠାରୁ ଓଲ୍ଡେଷ୍ଟ ସ୍କୁଲ ମଧ୍ୟ କୁହାଯାଏ ଡକ୍ଟର ହରେକୃଷ୍ଣ ମହତାବ ହାଇସ୍କୁଲ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିବ। ସେଇଭଳିଆ ଭଦ୍ରକ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ମଧ୍ୟ ଭଦ୍ରକରେ ଦେଖିବାକୁ ମିଳିବ। ଏଇ ବର୍ତ୍ତମାନ ଆମେ ଦେଖିବା ଭଦ୍ରକ ଜିଲ୍ଲାର ଫେଭରାଇଟ୍ ଫୁଡ୍ ବା ମୁଖ୍ୟ ଖାଦ୍ୟ କ'ଣ। ଆମେ ଜାଣିସାରିଛେ ଯେ ମୟୂରଭଞ୍ଜ ରହୁଛି ମୁଢ଼ି ମାଂସ, ବାଲେଶ୍ୱର ହେଉଛି ମାଛ ଘାଣ୍ଟ, ସେଭଳିଆ ଭଦ୍ରକ ଜିଲ୍ଲାର ହେଉଛି ପଲଉ ଲଡ଼ୁ। ଏହା ଏକ ପ୍ରକାରର ମିଠା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ଏହି ଭିଡ଼ିଓଟିକୁ ଶେୟାର କରନ୍ତୁ। ଯଦି କିଛି ରହିଗଲା ଭଦ୍ରକ ବିଷୟରେ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।